କେବେ ଭାବିଛନ୍ତି କି, ଜୀବନର ବଡ଼ ବଡ଼ ଚ୍ୟାଲେଞ୍ଜଗୁଡ଼ିକୁ ଜିତିବା ପାଇଁ ସବୁବେଳେ କଠିନ ପରିଶ୍ରମ ନୁହେଁ, ବରଂ ଟିକେ ଚତୁରତାର ସହ ଚିନ୍ତା କରିବା ହିଁ ଯଥେଷ୍ଟ? ଆଜି ଆମେ ସେହି ଶକ୍ତିଶାଳୀ ରଣନୀତି ବିଷୟରେ ଜାଣିବା, ଯାହା ଆମକୁ କେବଳ ସମସ୍ୟାର ସମାଧାନ କରିବାରେ ନୁହେଁ, ବରଂ ସଫଳତାର ରାସ୍ତା ତିଆରି କରିବାରେ ହିଁ ସାହାଯ୍ୟ କରିବ। ତେବେ ଗୋଟେ କଥା ଚିନ୍ତା କରନ୍ତୁ ତ, ଯେତେବେଳେ ଜୀବନ ହଠାତ୍ କିଛି ଅସୁବିଧା ଆଣି ସାମ୍ନାରେ ଠିଆ କରେ, ସେତେବେଳେ କ'ଣ କରାଯାଏ? ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦିଆଯାଏ ନା ଗୋଟେ ମୁହୂର୍ତ୍ତ ଅଟକି ଭାବିଚିନ୍ତି କିଛି କରାଯାଏ? ସତ କହିବାକୁ ଗଲେ ଆମ ଭିତରୁ ଅଧିକାଂଶ ଲୋକ ତ ଅଟୋ ପାଇଲଟ୍ ମୋଡ୍ରେ ହିଁ ଚାଲନ୍ତି। କିନ୍ତୁ କୌଶଳିକ ଭାବେ ଜବାବ ଦେବା, ସେଟା ପୁରା ଅଲଗା କଥା। ଏହାକୁ ବୁଝିବା ପାଇଁ ଗୋଟେ ସୁନ୍ଦର ଉଦାହରଣ ଅଛି। ଜୀବନଟା ଚେକର୍ସ ଖେଳିଲା ଭଳି ନୁହେଁ, ବରଂ ଚେସ୍ ଖେଳିଲା ଭଳି। ଚେକର୍ସରେ କ'ଣ ହୁଏ? ଆମେ ସାମ୍ନା ଗୋଟିକୁ ଦେଖି ଚାଲ ଚଳାଉ। କିନ୍ତୁ ଚେସ୍ରେ ଆମେ ଭବିଷ୍ୟତର ପାଞ୍ଚଟି ଚାଲ ବିଷୟରେ ଚିନ୍ତା କରୁ। ଦେଖିବାକୁ ଗଲେ ଏ ଦୁଇଟା ପୂରାପୂରି ଅଲଗା ଦୁନିଆ। ଦେଖନ୍ତୁ, ଚେକର୍ସ ଖେଳାଳି କ'ଣ କରେ? ସେ କେବଳ ବର୍ତ୍ତମାନର ଚାଲ ଦେଖେ ଆଉ ତୁରନ୍ତ ଜବାବ ଦିଏ। ତତ୍କାଳିକ ସମସ୍ୟା ଉପରେ ହିଁ ତାର ପୂରା ଧ୍ୟାନ ଥାଏ। କିନ୍ତୁ ଚେସ୍ ଖେଳାଳି, ବା ଆମେ କହିପାରିବା ଜଣେ କୌଶଳିକ ଚିନ୍ତକ, ସେ ପୂରା ବଡ଼ ଚିତ୍ରକୁ ଦେଖେ। ସେ ଜାଣେ ଯେ ଆଜିର ଗୋଟିଏ ଛୋଟ ପଦକ୍ଷେପର ପ୍ରଭାବ ଆଗକୁ କେତେ ଦୂର ଯାଇପାରେ। ସେମାନେ ପାଞ୍ଚଟି ଚାଲ ଆଗକୁ ଚିନ୍ତା କରନ୍ତି, କାରଣ ସେମାନେ ବୁଝନ୍ତି ଯେ ପ୍ରତିଟି ନିଷ୍ପତ୍ତିର ଗୋଟେ ଦୀର୍ଘମିଆଦୀ ପ୍ରଭାବ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଅଟୋ ପାଇଲଟ୍ ମୋଡ୍ରୁ ବାହାରି ଜାଣିଶୁଣି ଗୋଟେ ଉଦ୍ଦେଶ୍ୟମୂଳକ ମାନସିକତା ଆଡ଼କୁ ଯିବା କେମିତି? ଆସନ୍ତୁ, ଏ ବିଷୟ ଟିକେ ଗଭୀରକୁ ଯିବା। ଆଚ୍ଛା, ପ୍ରଥମେ ଗୋଟେ କଥା ସଫା ସଫା ବୁଝିନେବା। କୌଶଳିକ ଚିନ୍ତନ ମାନେ କିଛି ଚାଲାକି ବା ଷଡ଼ଯନ୍ତ୍ର ନୁହେଁ, ବିଲକୁଲ ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି କୌଣସି କାମ କରିବା ପୂର୍ବରୁ ଜାଣିଶୁଣି ଟିକେ ଭାବିବା, ଏହାର ଫଳାଫଳ କ'ଣ ହୋଇପାରେ ତାକୁ ଆଗୁଆ ଦେଖିବା। ବାସ୍, ଏତିକି ହିଁ। କୁହାଯାଏ, ପ୍ରକୃତ ଶକ୍ତିର ଜନ୍ମ ସେଇ ଛୋଟିଆ ବିରାମରେ ହିଁ ହୁଏ। କୌଣସି ଘଟଣା ଘଟିବା ଆଉ ତା ଉପରେ ଆମେ ପ୍ରତିକ୍ରିୟା ଦେବା, ଏଇ ଦୁଇଟା ଭିତରେ ଯେଉଁ ଟିକିଏ ସମୟ ଥାଏ, ସେଇଠି ହିଁ ସବୁକିଛି ବଦଳିଯାଏ। ସେଇ ଗୋଟିଏ ମୁହୂର୍ତ୍ତ ଅଟକିଯିବା, ସେଇ ଉଦ୍ଦେଶ୍ୟମୂଳକ ଚିନ୍ତା ହିଁ ସାଧାରଣ ଆଉ ଅସାଧାରଣ ଭିତରେ ଫରକ ଆଣିଦିଏ। ଚାଲନ୍ତୁ, ଏହାକୁ ବାସ୍ତବ ଜୀବନର ଉଦାହରଣରେ ଦେଖିବା। ଧରିନିଅନ୍ତୁ, କେହି ଜଣେ ରାଗିଗଲେ। ପ୍ରତିକ୍ରିୟାଶୀଳ ମନ କ'ଣ କରିବ? ସେ ସାଙ୍ଗେ ସାଙ୍ଗେ ପାଲଟା ଜବାବ ଦେବ ଆଉ ହୁଏତ ସମ୍ପର୍କଟା ଖରାପ ହୋଇଯିବ। କିନ୍ତୁ ଯଦି ସେଇଠି କୌଶଳିକ ମନ କାମ କରେ, ତାହେଲେ ସେ କ'ଣ କରିବ? ସେ ଟିକେ ଶାନ୍ତ ହେବ, ପଛକୁ ହଟିବ ଆଉ ଭାବିବ, ଆଚ୍ଛା, ଏଇ ପରିସ୍ଥିତିକୁ ସମ୍ଭାଳିବା ସବୁଠୁ ଭଲ ଉପାୟ କ'ଣ? ଦେଖିଲେ ତ, ପରିସ୍ଥିତି ଗୋଟିଏ, କିନ୍ତୁ ଫଳାଫଳ ପୁରା ଅଲଗା। ଆଉ ଏଇ ପାର୍ଥକ୍ୟଟା ଆସେ କେବଳ ସେଇ ଛୋଟିଆ ବିରାମରୁ। ଠିକ୍ ଅଛି, ତେବେ ଏହି କୌଶଳିକ ମାନସିକତାକୁ ନିଜ ଜୀବନରେ ଆଣିବା ପାଇଁ କ'ଣ ଦରକାର? ଏଥିପାଇଁ ଏକ ପ୍ରକାରର ଟୁଲ୍ କିଟ୍ ଅଛି। ଆଉ ଏହି ଟୁଲ୍ କିଟ୍ ତିନୋଟି ମୁଖ୍ୟ ସ୍ତମ୍ଭ ଉପରେ ତିଆରି। ଏହି ତିନୋଟି ସ୍ତମ୍ଭ ହେଉଛି, ପ୍ରଥମରେ ସ୍ପଷ୍ଟତା, ମାନେ କେଉଁଠିକି ଯିବାର ଅଛି ତାହା ଜାଣିବା। ଦ୍ୱିତୀୟରେ ପୂର୍ବାନୁମାନ, ମାନେ ଆଗକୁ କ'ଣ ହୋଇପାରେ ତାହାକୁ ଆକଳନ କରିବା। ଆଉ ତୃତୀୟରେ ଲିଭରେଜ୍, ଅର୍ଥାତ୍ କମ୍ ପରିଶ୍ରମରେ କେମିତି ଅଧିକ ଫଳ ମିଳିବ ତାହା ବୁଝିବା। ଏହି ତିନୋଟି ହିଁ କୌଶଳିକ ଚିନ୍ତନର ମୂଳଦୁଆ। ଆସନ୍ତୁ, ପ୍ରଥମ ସ୍ତମ୍ଭକୁ ଦେଖିବା, ସ୍ପଷ୍ଟତା। ଏହା ସବୁଠାରୁ ବଡ଼ ଶକ୍ତି। ଦେଖନ୍ତୁ, ଗୋଟେ ଅସ୍ପଷ୍ଟ ଲକ୍ଷ୍ୟକୁ ହାସଲ କରିବା କଷ୍ଟ। କିନ୍ତୁ ଏଥିପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ ଅଛି, ଯାହାକୁ କୁହାଯାଏ ରିଭର୍ସ ଇଞ୍ଜିନିୟରିଂ। ଏଥିରେ କ'ଣ କରାଯାଏ? ଆମେ ପ୍ରଥମେ ନିଜର ଶେଷ ଲକ୍ଷ୍ୟକୁ ମନରେ ସ୍ଥିର କରୁ। ତାପରେ ସେଇଠୁ ପଛକୁ ଆସିବାକୁ ଚେଷ୍ଟା କରୁ ଆଉ ପଚାରୁ, ଏହାର ଠିକ୍ ଆଗ ପାଦ କ'ଣ ଥିଲା? ଏମିତି କରି କରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଯାଉଁ। ବାସ୍, ରାସ୍ତା ପୁରା ସଫା ଦେଖାଯାଏ। ଏବେ ଆସିବା ଦ୍ୱିତୀୟ ସ୍ତମ୍ଭକୁ, ଯାହା ହେଉଛି ପୂର୍ବାନୁମାନ। ଜଣେ ଭଲ ରଣନୀତିକାର କେବେ ବି କେବଳ ଗୋଟିଏ ଭବିଷ୍ୟତ ପାଇଁ ଯୋଜନା କରେନି। ସେ ଅନେକ ସମ୍ଭାବନା ପାଇଁ ପ୍ରସ୍ତୁତ ରହେ। ସେ ନିଜକୁ ପଚାରେ, ସବୁଠୁ ଭଲ ପରିସ୍ଥିତି କ'ଣ ହୋଇପାରେ ଆଉ ସବୁଠୁ ଖରାପ? ଏପରିକି ଯଦି କିଛି ପୁରା ଅପ୍ରତ୍ୟାଶିତ ହୋଇଯାଏ, ତାହେଲେ କ'ଣ କରାଯିବ? ଯେତେବେଳେ ଆପଣ ସବୁଠୁ ଖରାପ ପରିସ୍ଥିତି ପାଇଁ ବି ପ୍ରସ୍ତୁତ ଥାଆନ୍ତି, ସେତେବେଳେ ଭୟ ଆଉ ଆପଣଙ୍କୁ କାବୁ କରିପାରେନି। ଆପଣ ସବୁବେଳେ ଆକ୍ସନ୍ ନେବାକୁ ରେଡି ଥାଆନ୍ତି। ଆଉ ଶେଷରେ ତୃତୀୟ ସ୍ତମ୍ଭ, ଲିଭରେଜ୍। ଏହାର ସବୁଠୁ ବଡ଼ ରହସ୍ୟ ହେଉଛି 80-20 ନିୟମ। ଏଇଟା ବହୁତ ମଜାଦାର। ଏହାର ମାନେ ହେଲା, ଆମର 80% ଫଳାଫଳ ପ୍ରାୟତଃ ଆମର ମାତ୍ର 20% କାମରୁ ହିଁ ଆସିଥାଏ। ତେଣୁ ଜଣେ କୌଶଳିକ ଚିନ୍ତକ ସବୁ କାମରେ ମୁଣ୍ଡ ଖେଳାଏନି। ସେ ସେହି 20% ଗୁରୁତ୍ୱପୂର୍ଣ୍ଣ କାମକୁ ଖୋଜି ବାହାର କରେ ଆଉ ନିଜର ପୂରା ଶକ୍ତି ସେଇଠି ଲଗାଇଦିଏ। ଏହାକୁ କହନ୍ତି ବୁଦ୍ଧିମାନ ପରିଶ୍ରମ, କେବଳ କଠିନ ପରିଶ୍ରମ ନୁହେଁ। ତେବେ ଏତେ ସବୁ ଯୋଜନା ପରେ ସବୁଠୁ ଜରୁରୀ କଥା କ'ଣ? ତାହା ହେଉଛି କାର୍ଯ୍ୟକାରିତା। କାରଣ ଗୋଟେ ବଢ଼ିଆ ରଣନୀତି ସେତେବେଳେ ଯାଏଁ କାଗଜରେ ହିଁ ରହିଯାଏ, ଯେତେବେଳେ ଯାଏଁ ତାକୁ କାମରେ ଲଗାଯାଇନି। କୁହାଯାଏ ନା, କାମ ବିନା ଯୋଜନା ତ ଗୋଟେ ଦିବାସ୍ୱପ୍ନ, ଆଉ ଯୋଜନା ବିନା କାମ ଦିଗହରା। ତେବେ ଯୋଜନାକୁ କାମରେ ପରିଣତ କରିବାର ଉପାୟ କ'ଣ? ଏଥିପାଇଁ ତିନୋଟି ସରଳ ପଦକ୍ଷେପ ଅଛି। ପ୍ରଥମେ ନିଜର ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ ସହଜ କାମରେ ଭାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଗୋଟେ ବଡ଼ ପାହାଡ଼ ବି ଛୋଟ ଛୋଟ ପାଦରେ ଚଢ଼ିବା ଭଳି ଲାଗେ। ତାପରେ ପ୍ରତି କାମ ପାଇଁ ଗୋଟେ ସମୟସୀମା ଧାର୍ଯ୍ୟ କରନ୍ତୁ ଏବଂ ନିଜ ପ୍ରଗତିକୁ ମାପନ୍ତୁ। ଏହା ହିଁ ଉଦ୍ଦେଶ୍ୟକୁ ବାସ୍ତବତାରେ ପରିଣତ କରିବାର ରାସ୍ତା। ଗୋଟେ କଥା ମନେ ରଖିବା ଦରକାର, ଏଟା କେବଳ ଗୋଟେ କୌଶଳ ନୁହେଁ, ଏଟା ଏକ ପରିଚୟର ପରିବର୍ତ୍ତନ। ଏହା ଜଣକୁ ସମସ୍ୟା ଦେଖି ଡରିଯାଉଥିବା ଲୋକରୁ ସମସ୍ୟାକୁ ସାମ୍ନା କରି ସମାଧାନ କରୁଥିବା ଲୋକରେ ବଦଳାଇ ଦିଏ। ଏହା ଜଣକୁ ତତ୍କାଳିକ ପ୍ରତିକ୍ରିୟା ଦେଉଥିବା ଲୋକରୁ ଦୂରଦୃଷ୍ଟି ରଖି ଦୀର୍ଘକାଳୀନ ଖେଳ ଖେଳୁଥିବା ଲୋକରେ ପରିଣତ କରେ। ଶେଷରେ ମନେ ରଖନ୍ତୁ, ଆମ ମନ ହିଁ ଆମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଏହାକୁ କିପରି ବ୍ୟବହାର କରାଯିବ ତାହା ଆମ ଉପରେ ନିର୍ଭର କରେ। ତେବେ ଏସବୁ ଜାଣିବା ପରେ ପ୍ରଶ୍ନ ଏହା ଯେ ଆପଣଙ୍କ ଜୀବନର ପରବର୍ତ୍ତୀ କୌଶଳିକ ପଦକ୍ଷେପ କ'ଣ ହେବ? Thanks for watching Odia Stock Pathasala. Don't forget to like, share and subscribe. Your journey to financial freedom starts here.